ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଜୁନ୍ ତାରିଖ ସକାଳ ଟା ମିନିଟ୍ ସମୟରେ ସୂର୍ଯ୍ୟ ମିଥୁନ ରାଶିରେ ପ୍ରବେଶ କରିବେ, ଯେଉଁ ରାଶିରେ କି ଦେବଗୁରୁ ବୃହସ୍ପତି ପୂର୍ବରୁ ବିରାଜମାନ ଅଛନ୍ତି। ଗୋଟିଏ ରାଶିରେ ସୂର୍ଯ୍ୟ ବୃହସ୍ପତିଙ୍କ ମିଳନ ଦୁର୍ଲଭ ଯୋଗ ବା ଗୁରୁ ଆଦିତ୍ୟ ରାଜଯୋଗ ସୃଷ୍ଟି କରୁଛି। ଏହି ଦୁର୍ଲଭ ଯୋଗ ଦୀର୍ଘ ବର୍ଷ ପରେ ପଡ଼ିଛି। ଯଦି ଜାତକରେ ସୂର୍ଯ୍ୟ ବୃହସ୍ପତିଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି କ୍ୟାରିୟରରେ ଅଗ୍ରଗତି କରିବା ସହିତ ଅମାପ ଧନ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଜୁନ୍ରୁ କେଉଁ ରାଶିଙ୍କ ଭାଗ୍ୟ ଚମକିବାକୁ ଯାଉଛି। ମିଥୁନ, ଗୁରୁ ଆଦିତ୍ୟ ରାଜଯୋଗ ଏହି ରାଶିଙ୍କ ଭାଗ୍ୟ ଫିଟାଇବ। କର୍ମକ୍ଷେତ୍ରରୁ ପଦୋନ୍ନତି ସହ ଦରମା ବଢ଼ିବ। ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ ଅଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ହେବେ। ଆଣିଥିବା ଧାରକରଜ ଟଙ୍କାକୁ ଶୁଝିବାରେ ସଫଳ ହେବେ। ପରିବାର ଓ ବନ୍ଧୁ ବାନ୍ଧବଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ନିଜ ସନ୍ତାନଙ୍କଠାରୁ କୌଣସି ପ୍ରକାର ଖୁସି ଖବର ପାଇବେ। ଘରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହେବ। ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀଙ୍କ ଆଶା ପୂରା ହେବ। ସିଙ୍ଗଲମାନଙ୍କୁ ନୂଆ ଜୀବନ ସାଥୀ ମିଳିବ। ପରିବାର ସହ ଭଲ ସମୟ ଅତିବାହିତ କରିବେ। ସିଂହ, ଗୁରୁ ଆଦିତ୍ୟ ଯୋଗ ଏହି ରାଶିଙ୍କ ପାଇଁ ବେଶ୍ ଫଳଦାୟୀ ପ୍ରମାଣିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ପିତାମାତାଙ୍କ ସମର୍ଥନ ମିଳିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ଦୀର୍ଘ ଦିନର ଆଶା ପୂରା ହେବ। ନୂଆ ଘର ଓ ଗାଡ଼ି କିଣିବାରେ ସ୍ୱପ୍ନ ସାକାର ହେବ। ପରିବାର ସହ ଦୂର ଯାତ୍ରା କରିବେ। ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଭଲ ରେଜଲ୍ଟ କରିବେ। ଷ୍ଟକ୍ ମାର୍କେଟ କିମ୍ବା ଲଟେରୀରୁ ଲାଭବାନ ହେବେ। ପ୍ରେମୀମାନଙ୍କ ପାଇଁ ସମୟ ଖାସ୍ ରହିଛି। ଏହି ସମୟରେ ପ୍ରେମ ବିବାହ ନେଇ ଯୋଗ ରହିଛି। ନିଜ ସାଥୀଙ୍କ ସହ କ୍ୱାଲିଟି ଟାଇମ୍ ଅତିବାହିତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। କନ୍ୟା, ଗୁରୁ ଆଦିତ୍ୟ ରାଜଯୋଗ ଏହି ରାଶିଙ୍କ ପାଇଁ ବେଶ୍ ଲାଭଦାୟୀ ରହିବ। ବିଶେଷ କରି ବ୍ୟବସାୟୀମାନଙ୍କ ପାଇଁ ସମୟ ଖାସ୍ ରହିବ। ଯେଉଁମାନେ ବିଦେଶରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ସେମାନେ ଏହି ସମୟରେ ବିଦେଶରେ ବାଣିଜ୍ୟ ଆରମ୍ଭ କଲେ ଅଧିକ ଲାଭ ପାଇବେ। ଆର୍ଥିକ ସ୍ଥିତି ବେଶ୍ ମଜବୁତ ରହିବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କଠାରୁ ପ୍ରଶଂସିତ ହେବେ। ଆୟ ବଢ଼ିବ ସହ ହେଲେ ଖର୍ଚ୍ଚର ପରିମାଣ ବି ବୃଦ୍ଧି ହେବ। ଯେଉଁମାନେ ବିଦେଶ ଯାତ୍ରାର ଇଚ୍ଛା ରଖିଛନ୍ତି, ସେମାନଙ୍କ ଆଶା ପୂରା ହେବ। ଅବିବାହିତଙ୍କ ପାଇଁ ବିବାହର ଯୋଗ ଫିଟିବ। ପରିବାର ସହ ଭଲ ସମୟ ଅତିବାହିତ କରିବେ। ଦୀର୍ଘଦିନ ଧରି କୋର୍ଟ କଚେରୀରେ ଲାଗି ରହିଥିବା ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ତୁଳା, ଗୁରୁ ଆଦିତ୍ୟ ରାଜଯୋଗ ଏହି ରାଶିଙ୍କ ପାଇଁ ବେଶ୍ ଶୁଭଦାୟୀ ପ୍ରମାଣିତ ହେବ। ଯେଉଁମାନେ ଦୀର୍ଘଦିନ ଧରି ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଭଲ ଫଳ ପାଇବେ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ସମ୍ପର୍କୀୟଙ୍କଠାରୁ ଆଣିଥିବା ଟଙ୍କା ଫେରସ୍ତ କରିବେ। ଯେଉଁମାନେ ପୁଞ୍ଜି ବିନିଯୋଗ ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଖାସ୍ ରହିଛି। ଏହି ସମୟରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ବିନିଯୋଗ କଲେ ଭଲ ରିଟର୍ଣ୍ଣ ପାଇବେ। ଦୀର୍ଘଦିନ ଧରି ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହେବ। କିନ୍ତୁ ପାରିବାରିକ ଜୀବନ ସେତେଟା ଭଲ ରହିବ ନାହିଁ। ଛୋଟମୋଟ କଥାକୁ ନେଇ ପରିବାରରେ କଳହ ହୋଇପାରେ। ପ୍ରେମୀମାନଙ୍କ ଲାଗି ସମୟ ରୋମାଣ୍ଟିକ୍ ରହିବ। କୁମ୍ଭ, ଗୁରୁ ଆଦିତ୍ୟ ଯୋଗ ଏହି ରାଶିଙ୍କର ଭାଗ୍ୟ ଫିଟାଇବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଯେଉଁମାନେ ଚାକିରି ବଦଳାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ।